ଗଜା ମରୁଡ଼ି ଜମି ଫାଟି ଆଁ କଲାଣି, ମାତ୍ର ବର୍ଷାର ଦେଖା ନାହିଁ। ଅନ୍ୟପଟେ ଜଳସେଚନର ବ୍ୟବସ୍ଥା ନଥିବାରୁ ଜମିକୁ ମାଡ଼ିପାରୁନି ପାଣି। ବର୍ଷ ଯାକ ପରିଶ୍ରମ କରି ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇଛି। ଚାଷୀ ପାଇଁ ସବୁ ଅଞ୍ଚଳରେ ପାଣି ପଞ୍ଚାୟତ ମାଧ୍ୟମରେ ଜଳସେଚନ ପାଇଁ ଘୋଷଣା ବି କରିଛନ୍ତି, କିନ୍ତୁ ଏହା କେବଳ ଯୋଜନାରେ ସୀମିତ ହୋଇ ରହିଯାଇଛି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ସଳଗାଁ ପଞ୍ଚାୟତ ଜୟପୁର ଓ ବେଗୁନିଆ ମୌଜାରେ ହେକ୍ଟର ହେକ୍ଟର ଜମି ଏବେ ଫାଟି ଆଁ କଲାଣି। ସହାୟତା ନ ମିଳିଲେ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ। ପାଣିର ସୁବିଧା କିଛି ନାହିଁ, ଆମେ ଆମେ ତଳି ଯେଉଁ ଧାନ ବୁଣିଥିଲୁ ସେ ନଷ୍ଟ ହୋଇଗଲା, ପୁଣି ତଳି ପକାଇଛୁ, ତଳି ଓପାଡ଼ି ଶୁଖିଲାଣି, ବିଲ ଇଏ ହେଉଛି। କରୋନା ତ ଯାହା ସମସ୍ୟା ହେଇଛି, କିନ୍ତୁ ବର୍ଷାର ଆମର ତ ଦାୟୀ, ଆଉ କରୋନାକୁ ଆମେ ଚିନ୍ତା ନକରି ଆମେ କାମ ଚଲେଇଛୁ। ଅନୁରୋଧ ସରକାରକୁ କହୁଛୁ, କେମିତି କ'ଣ ଆମେ ବଞ୍ଚିବୁ ସେ ଉପାୟ କିଛି କରନ୍ତୁ, ଚାଷୀର ସହାୟତା କିଛି ଦିଅନ୍ତୁ। ସେପଟେ ଆଠଗଡ଼ରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଅବସ୍ଥା। କଟକ ଜିଲ୍ଲାରେ ସର୍ବନିମ୍ନ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ବେଶ୍ ପ୍ରଭାବିତ ହୋଇଛି। ଯେଉଁଠି ଏବେ ସୁନାର ଫସଲ ହସିବା କଥା, ସେ ସବୁ ବିଲରେ ପାଣି ନଥିବାରୁ ଚାଷ ଜମି ଫାଟି ଆଁ କଲାଣି। ଗୋଟେ ପଟେ ବର୍ଷା ନହେବା, ଆଉ ଅନ୍ୟପଟେ ଉଠା ଜଳସେଚନ ସମ୍ପୂର୍ଣ୍ଣ ଅଚଳ ହୋଇଯିବା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯିବାକୁ ବସିଲାଣି। ଆଠଗଡ଼ ଅଞ୍ଚଳରେ 3326 ହେକ୍ଟର ଚାଷ ଜମି ପାଇଁ 30 କ୍ଷୁଦ୍ର ଜଳସେଚନ ଓ 114 ଉପ ଜଳସେଚନ ପ୍ରକଳ୍ପ ରହିଛି, କିନ୍ତୁ ଅଧିକାଂଶ ଜାଗାରେ ତାହା କାମ କରୁନାହିଁ, ଫଳରେ ବିଲ ଫାଟି ଆଁ କଲାଣି। ଇଏ ଯେଉଁ ବିଲ ପରର ଆଣିକି 3 ଏକର 3.5 ଏକର ଚାଷ କରିଛି, ଏ ବର୍ଷ ମୂଳରୁ ଟୋଟାଲ ବର୍ଷା ହେବାର ନାହିଁ। ଶ୍ରାବଣ ମାସ ଭାଦ୍ରବ ମାସ, ଏ ଯେଉଁ ଆସିକି ଭାଦ୍ରବ ମାସ ପଶିବ, ଶ୍ରାବଣ ମାସରେ ଝରି ବର୍ଷା ହେବା କଥା। ବିଲ ଫାଟିକି ମରିକି ଧାନ ଦେଖନ୍ତୁ, ଆଜ୍ଞା ଗୋରୁ ଖାଇକି ଏତେ କିଛି ନାହିଁ, ପାଣି ସଫିସିଏଣ୍ଟ ମିଳୁନି। କେନାଲ ଏଠୁ ଆଜ୍ଞା 7 କିଲୋମିଟର ଦୂର, ନଈରୁ ପାଣି ବାହାରିଲା ପାଖରେ ଏଠିକି ପହଞ୍ଚିବାକୁ 7 କିଲୋମିଟର ଲାଗୁଛି। ପ୍ରଶାସନ ଯେଉଁଭଳିଆ ବ୍ୟବସ୍ଥା କରୁଛନ୍ତି, ପାଣି ପହଞ୍ଚିବାକୁ ଆଜ୍ଞା ଯେତିକି ସମୟ ଲାଗିବ, ଆଜ୍ଞା ଏଇଟା ଦୌଡ଼ ବଛା ହେଇଯାଇଥିବ, ତେଣୁକରି ଆମେ ବାଧ୍ୟ ହୋଇକି ନଈ ନଳ କେନାଲରୁ ପାଣିରେ ବୁହାଇକି ପମ୍ପ ଲଗାଇକି ପମ୍ପ ମେସିନ୍ ସାହାଯ୍ୟରେ ଆଜ୍ଞା ସବୁ ଚାଷ କରୁଛୁ। ଆଜ୍ଞା ଏ ତଳ ପାଣି ସବୁ ଆଜ୍ଞା ଫାଟା। ମୟୂରଭଞ୍ଜ ବଡ଼ସାହିର ସମସ୍ତ ପଞ୍ଚାୟତରେ ମଧ୍ୟ ସମାନ ଅବସ୍ଥା, ଜମି ଫାଟି ଆଁ କଲାଣି। ଏଠାରେ ମଧ୍ୟ ଫେଲ୍ ମାରିଛି ଜଳସେଚନ ବ୍ୟବସ୍ଥା, ଅନ୍ୟପଟେ ଦାଉ ସାଜିଛି ବର୍ଷା, ଫଳରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରିଥିବା ଚାଷୀର ଚିନ୍ତା ବଢ଼ିଛି। ଅନ୍ୟପଟେ ଚାଷୀଙ୍କ ସମସ୍ୟା ନେଇ ଦୁଃଖ ପ୍ରକାଶ କରିଛନ୍ତି ବିଜେପି ବିଧାୟକ ସନାତନ ବିଜୁଳି। ସମସ୍ତ ଚାଷୀଙ୍କୁ କୃଷକ ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ ଏବଂ ଏଭଳି ପରିସ୍ଥିତିରେ ଚାଷୀଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉ ବୋଲି ସେ ଦାବି କରିଛନ୍ତି। ଚାଷ କରିପାରିବେ, କରୋନା ସମସ୍ତେ କିଛି କାମ କରିହେଉନି, ଧାର କରଜ ଧାର ଧାର ଆଣିକି କରଜ କରିକି ଧାନ ସବୁ କରାହେଉଛୁ, ଯେମିତି ଫାଟିଗଲାଣି ତା'ର ସରକାର ତା'ର ଯାହା ବୁଝିବ ତା'ର ଆମକୁ କରିବା କି ସବୁ ସରକାରୀ ଏଟା ଟିକେ ବୁଝନ୍ତୁ, ଯାହା କରିବେ କରିବେ, ଯାହା କରେ ନ କରିବେ ନାହିଁ, ଆମକୁ ଟିକେ କେମିତି ଚଳେଇବେ, ଏ ଯେଉଁ ଅଞ୍ଚଳରୁ କେମିତି ପାର କରିବେ। ରାଜ୍ୟ ସରକାରଙ୍କୁ କହୁଛି, ଆମର କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଅଛି କୃଷକ ବୀମା ଯୋଜନା, ସେଥିରେ ସମସ୍ତ ଚାଷୀକୁ ଅନ୍ତର୍ଭୁକ୍ତ କରନ୍ତୁ, ଏବଂ ରାଜ୍ୟ ସରକାର ତ ଚାଷୀମାନଙ୍କର ପାଣିର ସୁବିଧା ପାଇଁ ଚାଷ ପାଇଁ କିଛି କରେ ନାହିଁ, ତେଣୁ ଏଇ କେନ୍ଦ୍ର ସରକାରଙ୍କର ଯେଉଁ ଅଛି କୃଷକ ବୀମା ଯୋଜନା, ସେ ଯୋଜନାରେ ଅନ୍ତର୍ଭୁକ୍ତ ହେଲେ ନିଶ୍ଚିତ ଭାବରେ ସମସ୍ତ ସୁବିଧା ସୁଯୋଗ ଚାଷୀମାନେ ପାଇବେ। ଚାଷୀର ସରୁନି ଦୁଃଖ, କେତେବେଳେ ଅଦିନିଆ ବର୍ଷା ବର୍ଷକର ପରିଶ୍ରମକୁ ଧୋଇ ନେଉଛି, ତ କେତେବେଳେ ମନୋରଞ୍ଜନ।